आम आसी फाइनल पहुंचल ठाकुर पाखे आसतु देखिए ठाकुर तो मु व्यक्तिगत ठाकुर आपको देखे दूची पहुंच ठाकुर घर କଥା ହଉଛି ଆହୁରି बुढ़ा टैक्स करो आगू चला आगू गाड़ी कौन है वो गई काम करती मोर आखी नहीं मोर आखी को रोहन रो रो ठाकुर रो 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 रोहन सीधी नहीं जा डायरेक्ट नहीं जा भूले दे नट भूले दे टिके बंटे जय
ଭାଷା ଭାଷା କଣ୍ଟ୍ରୋଲ ବାবা ପସନ୍ଦ ହେଲା ନା ବାବା ହେଲା ନା ପସନ୍ଦ ହେଲା ନା ଗଜ ମୂର୍ଖ ସାଲା ଦି ଜଣ ଜୀବନ ଭାଇ ବଣ୍ଟେ ଜୀବନ ମୁକୁଟ ଯୋଉ କାମ ହେଲାନି ନା ଶୋଇପଡିଛି ରାତି ହେଲାଣି ମୋର ଗୋଟେ ନାଇଟ୍ ଡ୍ୟୁଟି କରୁଥିଲା ତ ସେଇଟା ବାଟମ ବେଣ୍ଡ ହେଇଯାଇଛି ପକେଇ ଦେ ଆଇଁଷ ଖାଇ ଦେଇଛି ବାଳ ସବୁ ଆଇଁଷ ଖାଇଛନ୍ତି ବନ୍ଦ କରିବୁନି ଚାଲୁ କର ଇଏ କରୁଥିଲ ଖୁଣ୍ଟି ଗୁଡା ତାର ଗୋଟେ ପଟ ଉଞ୍ଚା ଗେଣ୍ଡୁ ଲାଗିଛି ଗୋଟେ କଣ ଇଏ ପ୍ଲେନ ହେଇଯିବ ପାଇଁ ଟିକେ ଆଣ ଖାଲି ସାବୁଳ ଆସିଲା ବା ସାବୁଳ ସାବୁଳ ଆନ ସେଠି ତିନିଟା ସାବୁଳ ଇଏ ଆମର ରବୀନ୍ଦ୍ର ସାଥୀ କଟା ପକେଇ ସମ୍ଭାଳି ପାରିବୁ ନା କଣ ଜେନେରେଟର ଏଇଠି ଖସେଇ ଦବୁ ତଳେ ଚ୍ୟାନେଲ ପକେଇ ଦେ ଚ୍ୟାନେଲ ଜିମ୍ ବାଲାଙ୍କୁ ଉଠା ଦଉ ଜିମ୍ ବାଲାଙ୍କୁ ସାବୁଳ ନେ ଏଇ ସାବୁଳ ପଡଛି ନା ଏଇ ପଡୁ ଖେଳଦେଲେ ମନେ ମନେ ଅବିର ନେଇଗଲେ ଫୋନ୍ ଟାଣେ ଚପଲ ହାତ ପକା ପଦାଇ ହାତ ধর ধর দেখুন গ্যারি পছন্দ হাত ধর বলছে ଯିବ ବାଣ୍ଟରେ କରୁଛୁ ଛୁରୀ ହଉଛ ବାଣ୍ଟ ଠେକି ନ ଦେଇ ମାଲ ଛାଡି ଦେଇଛି ମାଲ କହି ଛାଡି ଦଉଛ ବୁଲି ପୁଧାରେ ଧୀରେ ଏପଟକୁ ପଳେଇ ଏପଟକୁ ପଳେଇ ଦି ଜଣ ପୁରା ହାଲକା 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 ହାଲକା
ହଁ ତଳୁ ଆସ डाउन डाउन भाई बस आउट हाइड करे बता हाइड कर बुढ़ा आगे हाइड कर ଧବେ ରଖନି ଆଉ ଉଠେଇ ହବନି ଇଆଡୁ ବେଶୀ ବାହାରକୁ ଯାଉନି ବେଶୀ ଇଆଡୁ ଆସ ଏଇଠି ଆଉ ତଳ ବି ଆଉ ତଳ ଚାଲ ଯାଅ बसी तुम बसुना बसुन कौन हमर केते तो चल ହଁ ଠିଆ ବଡ टुका रेडी पूरा सब सादा सते पिला सब हम ड्रोन जरी मार छाड़ दियो